ଆଜ୍ଞା ମାନେ ଜୁହାର। ମୁଁ ଶ୍ରୀଯୁକ୍ତ ମୋହନ ଭୋଇ, ଗାଁ ସାଲିପାଲି ଭାୟା ଜରାସିଙ୍ଗା, ଜିଲ୍ଲା ବଲାଙ୍ଗୀର। ମୁଁ ପ୍ରାଥମିକ ଶିକ୍ଷକ ଭାବରେ କାମ କରସି। ଆପଣମାନେ ଦେଖୁଥିବେ, ଜାଣୁଥିବେ ଯେ ନାରୀ ଇଜ୍ଜତ ଉପରେ ଆଜ୍ ଆସୁଥିବାର ଘଟଣା ଗୁଡ଼ିକ ନିତିଦିନିଆ ଏଇଟା ଘଟିଯାଉଛେ। ଏଥିରୁ ଉତାରୁ ମାନବିକତାକେ ହଜେଇ ଦେଇକରି ଯେନ୍ ଜନା କେତେ ଇନ୍ତା କବାର କରୁଛନ୍, ତାର୍ ଲାଗି ପୁରା ଏଇ ମନୁଷ୍ୟ ସମାଜ ବଦନାମ ପାଇଯାଉଛେ। ହେତିର୍ ଲାଗି କାହାକେ ଦୋଷ ଦେମା? ଏ ମହାପୁରୁଷ ବି ତ ସବୁ ଜାଣୁଛନ୍ ଆର୍ ଇନ୍ତା କେନ୍ତା ହଉଛେ। ହେତିର୍ ଲାଗି ମହାପୁରୁକେ ମୋର ଅଭିମାନ ଭରା ଗୁହାରି, ମୋର କବିତା ମହାପୁରୁକେ ଗୁହାର। ଏଇଟା ମୋର ପହଲା କବିତା ହେ, ଆର୍ କିଛି ଭୁଲ ଥିଲେ କ୍ଷମା କରିଦେବେ, ତାର୍ ସାଙ୍ଗେ ସାଙ୍ଗେ ମତାମତ ଦେବେ ବୋଲି ମୋର ଆଶା। ତ ଆସନ୍ ଶୁନମା ମୋର କବିତା ମହାପୁରୁକେ ଗୁହାର। ସୁଇଚୁ କେଙ୍ଗେ ଦେଖବୁଆ, କଥା କେତେ ଦୂର କେତେ ଗାଡ଼କେ ଗଲାନ, ଆର୍ ଘରଗୁଡ଼ି ପାଇଁ ନାଠେ ହେଇ ଧରତି କ'ଣ କ'ଣ ହେଲାନ। ସମାଜର ମେରକୁଟ ବୋଲି ଯାହାକେ କହେସୁ, ବୟନା ନେଇ ଚାକନା ପାଇ ହେସି ଦଲାଲ, ଆର୍ ତାକର ବୋଲେ ବୋଲ ପାଇ କୁହେ ସଂସାରେ ଦେଖାସନ୍ ନାଟର କମାଲ। ଲୁକି ଯାଏ ତା ଏ ନାଟ ଯଦର ବି ରକ୍ଷଗ୍ନି ହେତା ଭକ୍ଷକ, ମରିଯାଏ ତେ ନର୍ଦ୍ଦ ଦେଇକି କୋର୍ଟ କଚେରି, କାହିଁ ପାଏ ତେ ଷାଠେ ସରର ସକତ। ଶେଷେ ତତେ ବି ମହାପୁରୁଷ ଦେଲେ କେ ଫାନ୍ଦେ ପକେଇ, ଶେଷେ ତତେ ବି ମହାପୁରୁଷ ଦେଲେ କେ ଫାନ୍ଦେ ପକେଇ, ନି ହେଲେ କେନେ ଅଛୁ ତୋର ସୁଦର୍ଶନ କେ ଲୁକେଇ। ଘାଏ ଦେ ତୋର ଚକରକେ କିନ୍ଦ୍ରେଇ, ଘାଏ ଦେ ତୋର ଚକରକେ କିନ୍ଦ୍ରେଇ, ମରିଯାଉନ୍ ପଟପାଟ ରଟ ରାଟ, ବୁଡ଼ିଯାଉ ବେପାର ବନ୍ଦ ହେଇଯାଉ, ଇ ନାରୀମାଂସର ବଜାର ହାଟ, ଇ ନାରୀମାଂସର ବଜାର ହାଟ। କୁରୁସଭା ତଲେ ଦ୍ରୁପତିକେ, କୁରୁସଭା ତଲେ ଦ୍ରୁପତିକେ କୁଟି ପସ୍ତର ଦେହ, ଆର୍ ଇ ନିଏ ନିଏ ସମିଆ ବେଲେ ପ୍ରଭୁ ଏନ୍ତା କେନ୍ତା କଲ। ହୋ ହୋ ସଖାର କନିଆ ବୋଲି ନର୍ଦି ଆଏଲ, ସଖାର କନିଆ ବୋଲି ନର୍ଦି ଆଏଲ, ଅଟାଲ ପଟାଲ ଗୁଢ଼େଇ ଦେଲ, ଆର୍ ଇ ବୁକୁରୀ ପରଟା ବୋଲି ପଚକରି ଲୁମି ଦେଲ। ବର୍ଗ ବିଷ୍ଣୁ କହିଲେ ସହିନି ପାରଲ, ବ୍ରହ୍ମା ବିଷ୍ଣୁ କହିଲେ ସହିନି ପାରଲ, ହେଲା ମଡ଼ୁ ଘାକେ ମହିଷାକେ ତ୍ରିଶୁଲ କୁଚି ଦେଲ, ଆର୍ ଇ ମହିଷିଆ ଜୀବ ଲହ ଲହ ଅସୁରମାନକେ କାଏଁ ଯେ ମନ ଭିତରୁ ପାସ୍କି ଦେଲ। କାଏଁ ସୁନୁ ଘଟା କାଏଁ ମଝା କୁଲ ଡୁଡ଼ଚିଲ ଲେଖେ ନୁରି ବୁଲୁଛନ୍, କାଏଁ ବନ୍ଧଘାଟ କାଏଁ ସ୍କୁଲ ପାଇଲେ ଏକଲା ଝୁନି ଖାଉଛନ୍, ଦେଖ ଦେଖ ନୁକ ଚେହେରା ଖୁଲ୍ପା ଭିତରେ, ଦେଖ ଦେଖ ନୁକ ଚେହେରା ଖୁଲ୍ପା ଭିତରେ, କେତେ ଜୁଗିଛନ୍ ଜ୍ୟୋତିରାବନ। ଜିମି ଖାଏମି ବୋଲି ଗୋଡ଼ କାଢ଼ିଲେ ସରିଗଲା ତାର କଅଁଲି ଜୀବନ। ହେ ମହାପୁରୁ କଲିଯୁଗ ବୋଲି ଯଦି ଭାବୁଛୁ, ଦେ ପୂର୍ତ୍ତିକେ ଘାଏ ଉଲ୍ଟେଇ, ସହିନି ହୁଏ କି ଦେଖିନି ହୁଏ ସବୁ ମର୍ଶୁ ପଛେ ହେଇ ଚେପେଇ। ନେଇଥିବା ଏଇ ଇଜତର ଖେଲ, ନେଇଥିବା ଏଇ ଇଜତର ଖେଲ, ଏ ହୃତ ଫଟା କାନ୍ଦନା, ବୁଡ଼ିଯାଉ ସେ ରାକ୍ଷସ ଭେଲ, ଲିଭିଯାଉ ଦୁଃଖ ଯାତନା, ଲିଭିଯାଉ ଦୁଃଖ ଯାତନା, ଲିଭିଯାଉ ଦୁଃଖ ଯାତନା।